ଆମର ଦେଶୀ ଛର ଲୋକାଲ ଛର ନାହିଁ ଭଲ ଅଛି କିଏ ରାଖି ଛର ଆମେ ଏଇଟା ଗୋଟେ କେରପଲ ଟାଙ୍କି ଯାହା ବି ସନ୍ଧ୍ୟା ସୁଦ୍ଧା ପଇସା କ୍ଲିୟର କରିବେ ହେଲା। ଆଜି ଆଜି ତୁନି ଯିବେ ପଡ଼ିଆ ମିଟିଂ ହବ କିସ କାଲି ପୂଜା ହଉଛି ନେବେ ଯାହା ପଇସା ସେଇଟା ନେବେ ଆଉ ମିଟିଂ ଗୋଟେ କିସ ଟଙ୍କା ଦବ ବୁଢ଼ା ଲୋକ ମୁଁ ଟଙ୍କା ନେବେ ମିଟିଂ ବୁଢ଼ା ଲୋକ ପୁରା ଦରକାର। ତାର ଘର ସାମ୍ନାରେ ବୁଢା ଲୋକ ରହିଛି ଏ ଯିବ ନାଇଁ ଛୁଆ କହୁଛନ୍ତି ହେଲା ମାନେ ତୁମ ଦୁଘା ହେଇକି 500 ଟଙ୍କା ଦେବ ସାହାଯ୍ୟ କର ପାଖରେ ଅଛୁ ଠିକ ଅଛି ଅଛୁ ଯୋଉଟା କହୁଛ ଆଉ ଗୋଟେ ଟଙ୍କା ନେଇଯିବ ମତେ ସାହାଯ୍ୟ କର ନାହିଁ କରୁଛ ଘର ପାଖରେ କଣ ଦେଖ ତୁମର ତ ଗୋଟେ ଗୁଣ ଖରାପ କର ଆଉ ସେଇ ନିଜେ ନିଜେ ଖରାପ କରିବ ନିଜେ ନିଜେ ମଦ ଖାଇବ ନିଜେ ନିଜେ ଝଗଡ଼ା ଲାଗିବ ମାନେ ନା କନି ପଳେଇ ନାହିଁ ମୋ ବାପା କହୁଛନ୍ତି ଏଇଟା କୁହ ତମେ ଜାଣନି ଯେ ଏଇଟା ସିକ୍ରେଟ ଝିଅ ଦେଇକିରି ପୁରା ଲଡ଼ା ତ କହୁଛନ୍ତି ବାବୁ ପସନ୍ଦ କରୁଛନ୍ତି କାହାର ଘରକୁ ଆସିଛି ଏଇଟା ଇଏ ଘରକୁ ଯେ ପୁରା ନାତୁଣୀ ତାଙ୍କର ସମ୍ପର୍କୀୟ ଏଠିକି ଆସିଛି ମେନ୍ ହଉଛି ଦାପୁର ଏଇଟା ଓ ଆଇ ସି ଏମିତି କଥା ତାହେଲେ ହବ ମୁଣ୍ଡ ବଥା ବେଟା ତୁ ତ କହିଲି ଅନଲାଇନ୍ କର ବୋଲି ଅନଲାଇନରେ ଆଉ ସମୟ ଅନଲାଇନରେ ଭାବ ଆଉ ଛର ଅନଲାଇନ୍ କର ଆଜିକାଲି ମିଳାଇନି ଭାଇ ଅନଲାଇନ୍ କଲେ ହବନି ହେବନି ଅନଲାଇନ୍ ସିଷ୍ଟମ୍ ପୁରା ଅନଲାଇନ ଚାଟମେଟ ତାକୁ କହିଲି ଦିଅ ନା ଅନଲାଇନ ଚାଟମେଟ କେମିତି ଆସି ଯାଇଛେ ଲାଇଟରେ ଦେଖିବେ ଗୋଟେ କହିଦେବେ ଗୋଟେ ତୁଇ ଦେଖିବେ ଏମିତି ଗୋଟେ ଆସିବ ବେଳେ ସେ କଣା ଫଟା ତାର କେମିତି ତୁଇ ଏମିତି କୋନା ଦେଖିଥିବେ ପକେଟ କାଟା ଅନଲାଇନ୍ ଆଣିଥିଲେ ନା କେମିତି ଆଣିଥିଲେ ଭାଇ ମୋ ଡାଇରେକ୍ଟ ଅନଲାଇନ ନାହିଁ ମୋ ଡାଇରେକ୍ଟ ଲାଇନ ଆକୁରି ସେଇଭଳିଆ କହୁଛୁ ଅନଲାଇନ୍ ଅନଲାଇନ କେତେ କହ ବାପି ଅନଲାଇନ ନା ଜି ତାର ବାପଟା ତ ମରିଗଲା ନାଇଁ ସବୁ ତାର ବାପଟା ମରିଯାଇଛି ଭଉଣୀ ହବ ଆଉ ସେମିତି ଆମର ତ ଭଉଣୀ ଶୁଣୁଛ ନା ନାଇଁ ମରିଯାଇଛି ତାର ବାପଟା ମରିଗଲା 3 ବର୍ଷ ବେଶୀ ହବ ନା 3 ବର୍ଷ ନାଇଁ ବା ସେମିତି ହବ 2-3 ବର୍ଷ ହବ ସେମିତି ଯାହା କହୁଛି ସେ 3 ବର୍ଷ ହବ ବେଶୀ କି ହେଇଥିଲା ମୋର ତ 3 ବର୍ଷ କଥା ହେଲାନି ମୋର କି ହେଇଥିଲା ମୋ ଶ୍ୱଶୁର ତ ଏଥର 3 ବର୍ଷ ଖୁସି ହବନି 3 ବର୍ଷ ଜାଗ ସେଇଟା ଗୋଟେ ଯୋଡ଼ି ଅଛି ସବୁବେଳେ ମାର୍କେଟ ଏଇ ସାମନାରେ 3 ବର୍ଷ ହବନି ତ ଶ୍ୱଶୁର ମୁଁ ଜାଣିନି କି ଫୁଲ ସାଙ୍ଗରେ ପୁରା ମୁଁ କଥା ହେଇଛି ହବନି ଭଲ କି ଚିନ୍ତା କର 2 ବର୍ଷ ଖଣ୍ଡେ ହବ ମାନେ କାନୁନ ଲୋକ ପଚାରିବେ 3 ବର୍ଷ ହବନି ତ 2 ବର୍ଷ ଖଣ୍ଡେ ହବ 2 ବର୍ଷ ହବ 2 ବର୍ଷ ହବନି 3 ବର୍ଷ ହବନି ତୁଇ ଯେ କହୁଛୁ ତୁ ଏଇ ଛତୁ ଯାହା ଖାଉଛ ନା ବୁଝିଲେ ଆଜି ତ ଧଦରା ଯେ କୁଳେଇଛି ଛତୁ ତୁଇ ପାଇବେ ଧଦରା ଆଜି ଏତେ ଗୁଡ଼େ ନେଇଛି ତୁଇ ପୁଅ ଛତୁ ତୁଇ ପୁଅ ବେ ବଡ଼ଟା ଧଦରା ମିଡ଼ିଆ ଏଟା ଯେ କାମାର ଏଠୁ ନେଇ ସେଇ କଞ୍ଚା ଓଡ଼ିଆରେ ବୁଝେଇ ଦେନା ବଢ଼ିଆ କହିଦେ ତାର ସେ ତୁଇ ବୁଢ଼ୀକୁ ଯେତେ ଦେଇଛନ୍ ପରା ସିଆଡ଼େ ବି ପରା ଏଇଟା ଟିକେ ବେଶୀ ହେଇଛି ଇଏ ଆଉ ଖାଲି ଏଇ ଗାଡ଼ି ଖେଳ ବେଶୀ ଇଏ ମେସିନ୍ ଟିକେ ମାରିଦେବେ ହେଲେ ଗୋଟେ ଦୁଇଟା ରଖା ପତ ହେଲେ ବି ପୁରା ଖୋଲିବାନି ବା ହେଲେ ମୁଁ ଇଏ କିଛି ଦେଇନି ଲୁଣ ଆସିছে ହଳଦ କିଛି ଦିଆ ହେଇଛି ଲୁଣ ଦେଇନି ଲୁଣ ଦିଆ ହେଇଛି ହଳଦ ଲେଖା ଲେଖା କିଛି ଦେଇନି ହଁ ଥାଏ ମୁଁ ମାଗିଦେବି ସେଟା କେତେ ମାଟି ଖାଲି 3-4ଟା ଆଣିଥିବେ କି ବେ ସେ ବଢ଼ିଆ ବାସ୍ନା ହେଲା ବେ ବଢ଼ିଆ ବାସି ପତୁଆ ମାନେ ବାସ୍ନାଟା ଆସିଗଲା ମସ୍ତ ପୁରା ଦେଶୀ ମାର୍କା ନା ମାନେ ରିନା ସେଦିନ ବିନି ସାଙ୍ଗରେ ଏଇ ଝିଅଟା ହଇ ହଇ ତାଙ୍କର ବି ବନ୍ଦୋବସ୍ତ ହଇ ମୁଁ ହିଁ ସେଇଟା ଘରେ ପଚାରିଲି ହେଲା ବାପା ଗୋଟେ କି କହିନି ତାଙ୍କ ସମ୍ପର୍କୀୟ
है इधर जाता है হয় आज चुटी काट दिए तो मैंने साइज कर दिया ना ए सुनो तो तुम्हार माँ नहीं हो तुम्हार माँ आसले कि हैं নিজে না গেল हरा वाले जरा मेंटेन करें हो डाबो जो नहीं डाबो नहीं तो सारा ना कर हाँ भाई आसू सरला भाई हाँ सरला जाऊँ हाँ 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 पहुँची ना ମାଛ ପଇସା ଆଣି ଆସୁଛନ୍ତି କୋଡ଼ିଏ ସେଠି ଏନା ପତ୍ର ସାର ଦିଆଯିବ ହେଲା ଯେମିତି ହେଲେ ବି ସୁନ୍ଦର ଦେଖାଯିବ।